ଏଇ ପୂଜା କେତେ ବର୍ଷ କ'ଣ ହେଲାଣି? ଅନୁଷ୍ଠାନ କ'ଣ ଅନୁଷ୍ଠାନ ଇଏ ହେଉଛି ମା ବାଗବାସୀଙ୍କ ପୀଠ। ଏଠି ଦୀର୍ଘ 50 ବର୍ଷ ହେଲା ବିଶ୍ୱଶାନ୍ତି ତ୍ରିଦିବସାତ୍ମକ ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହେଉଅଛି ବହୁ ଆଡ଼ମ୍ବର ସହିତ। ଏଠି ମା ବାଘବାସୀଙ୍କର ବହୁତ ଏ ଅଞ୍ଚଳର ବହୁତ ଭକ୍ତ ମାଙ୍କର। ଆଉ ଆଜି କ'ଣ ସବୁ ଅଛି? ଆଜି 10ଟା 2 ପରେ ମହେନ୍ଦ୍ର ଯୋଗ ଥିବାରୁ 10ଟା 2 ପରେ କଳସ ଯାତ୍ରା, ତାପରେ ଯଜ୍ଞ କର୍ମ ଆରମ୍ଭ, ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋ ପୂଜା, ତାପରେ ଯଜ୍ଞ ଆରମ୍ଭ। ମାନେ ଆପଣଙ୍କ ନାଁଟା କ'ଣ କହିବେ? ମୋ ନାଁ ଶ୍ରୀଯୁକ୍ତ ବସନ୍ତ କୁମାର ଶତପଥୀ। ଆଉ ଆପଣ ଏଇ ପୂଜା କେତେ ବର୍ଷ କ'ଣ ହେଲାଣି? ଅନୁଷ୍ଠାନ କ'ଣ ଅନୁଷ୍ଠାନ ଅଛି? ଇଏ ହେଉଛି ମା ବାଗବାସୀଙ୍କ ପୀଠ। ଏଠି ଦୀର୍ଘ 50 ବର୍ଷ ହେଲା ବିଶ୍ୱଶାନ୍ତି ତ୍ରିଦିବସାତ୍ମକ ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହେଉଅଛି ବହୁ ଆଡ଼ମ୍ବର ସହିତ। ଏଠି ମା ବାଘବାସୀଙ୍କର ବହୁତ ଏ ଅଞ୍ଚଳର ବହୁତ ଭକ୍ତ ମାଙ୍କର। ଆଉ ଆଜି କ'ଣ ସବୁ ଅଛି? ଆଜି 10ଟା 2 ପରେ ମହେନ୍ଦ୍ର ଯୋଗ ଥିବାରୁ 10ଟା 2 ପରେ କଳସ ଯାତ୍ରା, ତାପରେ ଯଜ୍ଞ କର୍ମ ଆରମ୍ଭ, ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋ ପୂଜା, ତାପରେ ଯଜ୍ଞ ଆରମ୍ଭ। ମାନେ ଆପଣଙ୍କ ନାଁଟା କ'ଣ କହିବେ? ମୋ ନାଁ ଶ୍ରୀଯୁକ୍ତ ବସନ୍ତ କୁମାର ଶତପଥୀ। ଆଉ ଆପଣ ଏଇ ପୂଜା କେତେ ବର୍ଷ କ'ଣ ହେଲାଣି? ଅନୁଷ୍ଠାନ କ'ଣ ଅନୁଷ୍ଠାନ ଅଛି? ଇଏ ହେଉଛି ମା ବାଗବାସୀଙ୍କ ପୀଠ। ଏଠି ଦୀର୍ଘ 50 ବର୍ଷ ହେଲା ବିଶ୍ୱଶାନ୍ତି ତ୍ରିଦିବସାତ୍ମକ ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହେଉଅଛି ବହୁ ଆଡ଼ମ୍ବର ସହିତ। ଏଠି ମା ବାଘବାସୀଙ୍କର ବହୁତ ଏ ଅଞ୍ଚଳର ବହୁତ ଭକ୍ତ ମାଙ୍କର। ଆଉ ଆଜି କ'ଣ ସବୁ ଅଛି? ଆଜି 10ଟା 2 ପରେ ମହେନ୍ଦ୍ର ଯୋଗ ଥିବାରୁ 10ଟା 2 ପରେ କଳସ ଯାତ୍ରା, ତାପରେ ଯଜ୍ଞ କର୍ମ ଆରମ୍ଭ, ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋ ପୂଜା, ତାପରେ ଯଜ୍ଞ ଆରମ୍ଭ। ମାନେ ଆପଣଙ୍କ ନାଁଟା କ'ଣ କହିବେ? ମୋ ନାଁ ଶ୍ରୀଯୁକ୍ତ ବସନ୍ତ କୁମାର ଶତପଥୀ। ଆଉ ଆପଣ ଏଇ ପୂଜା କେତେ ବର୍ଷ କ'ଣ ହେଲାଣି? ଅନୁଷ୍ଠାନ କ'ଣ ଅନୁଷ୍ଠାନ ଅଛି? ଇଏ ହେଉଛି ମା ବାଗବାସୀଙ୍କ ପୀଠ। ଏଠି ଦୀର୍ଘ 50 ବର୍ଷ ହେଲା ବିଶ୍ୱଶାନ୍ତି ତ୍ରିଦିବସାତ୍ମକ ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହେଉଅଛି ବହୁ ଆଡ଼ମ୍ବର ସହିତ। ଏଠି ମା ବାଘବାସୀଙ୍କର ବହୁତ ଏ ଅଞ୍ଚଳର ବହୁତ ଭକ୍ତ ମାଙ୍କର। ଆଉ ଆଜି କ'ଣ ସବୁ ଅଛି? ଆଜି 10ଟା 2 ପରେ ମହେନ୍ଦ୍ର ଯୋଗ ଥିବାରୁ 10ଟା 2 ପରେ କଳସ ଯାତ୍ରା, ତାପରେ ଯଜ୍ଞ କର୍ମ ଆରମ୍ଭ, ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋ ପୂଜା, ତାପରେ ଯଜ୍ଞ ଆରମ୍ଭ।